ମୁହଁରେ ନିଷ୍ପାପ ହସ, ଆଖିରେ ଅସୁମାରି ସ୍ୱପ୍ନ। ହେଲେ ଏହି କଣ ବୟସରେ ଭଗବାନ ତା ଝୁଲାରେ ଅଜାଡ଼ି ଦେଇଛନ୍ତି ବଡ଼ ବୋଝ। ଜନ୍ମରୁ ହରାଇଛି ଦୃଷ୍ଟିଶକ୍ତି, ଦୁନିଆର ରଙ୍ଗରେ ରଙ୍ଗୀନ ହେବା ଆଗରୁ ତା ଜୀବନର ରଙ୍ଗ ସମ୍ପୂର୍ଣ୍ଣ ଭାବେ ହୋଇଯାଇଛି ବେରଙ୍ଗ। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତର ବିଜୟ ସୁତାର ଓ ରମାମଣି ସୁତାରଙ୍କ ସାନ ଝିଅ ସସ୍ମିତା ସୁତାର, ବୟସ 4 ବର୍ଷ। ଝିଅ ଜନ୍ମ ହେବା ପରେ ଦୃଷ୍ଟିହୀନ ବୋଲି ଜାଣିବା ପରେ ପାଦ ତଳୁ ମାଟି ଖସିବା ପରି ଅନୁଭବ କରିଥିଲେ ଉଭୟ ବିଜୟ ଓ ରମାମଣି। ଝିଅକୁ ଭଲ କରିବା ପାଇଁ ଅନେକ ଡାକ୍ତରଙ୍କୁ ଦେଖାଇଲେଣି, ଅନେକ ଡାକ୍ତରଖାନା ବୁଲିଲେଣି, ହେଲେ ଫଳଶୂନ। ଝିଅର ଚିକିତ୍ସାରେ ସବୁଠୁ ବଡ଼ ବାଧକ ସାଜିଛି ଅର୍ଥ। ଖଟିଲେ ଖାଇବୁ, ଟଙ୍କା କେଉଁଠୁ ଆଣିବୁ ଯେ ଝିଅର ଚିକିତ୍ସା କରିବୁ? ସସ୍ମିତାଙ୍କ ବାପା ଏହା କହିବା ସହ ସାହାଯ୍ୟ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ମା ପେଟୁ ତ ଜନ୍ମ ଅନ୍ଧକାର କହୁଛନ୍ତି ଡକ୍ଟର, ଆମେ ବୁଲେଇ ଭଦ୍ରକ କଟକ ଭୁବନେଶ୍ୱର 3 ଜାଗା ନେଇକି ଦେଖେଇ ସାରିଲୁ, ହେଇପାରୁନି। ଡକ୍ଟର ମନା କରୁଛନ୍ତି, ମା ପେଟୁ ଆଣିଛି ଆମେ କିଛି କରିପାରିବୁନି, ଆମେ ତ ଏଇ ଖଟିନା ଖାଇମୁ, ଏଇ ଦେଖୁଛୁ ତ ଆମେ ଖଟିନା ଖାଇମୁ ପର ଘରେ। ଆଉ ଆମେ ପାଖରେ ପଇସା ଅଛି ନା, ଆମେ ନେଇକି ବଡ଼ ବଡ଼ ଡକ୍ଟର ଦେଖେଇ ପାରିମୁ, ସରକାର ସାହାଯ୍ୟ କିଛି ପାଇନା, ଆମେ ଟିକେ ଆଖି ଭଲ ହବ କେମିତି ସେଇଟାକୁ ଆମେ ଦେଖୁଛୁ। ଜନ୍ମରୁ ତ ଚକ୍ଷୁହୀନ ଦେଖାଯାଉ ନାହିଁ, ଆମେ ଛୁଆଟାକୁ ଛାଡ଼ିକି କେଉଁଠିକି ଯାଇପାରୁନୁ, ବାପ ତ ଘଟିଲେ ଆମେ କାଉଛୁ। ଯଦି ସରକାର କିଛି ଆମକୁ ସାହାଯ୍ୟ ସହାୟତାର ହାତ ବଢ଼ାନ୍ତା, ଅବଶ୍ୟ ଆମ ଛୁଆ ଟିକେ ଭଲ ହେଇପାରନ୍ତା, ଆମର ଆଶା ଅଛି। ଆମେ ତ ଖଟିଲେ ଖାଇବୁ, ପଇସା କେଉଁଠୁ ଏତେ ଆଣିବୁ, ଆମ ଛୁଆଙ୍କୁ ମେଡିକାଲ ନେଇ ଭଲ କରିବୁ। ସେପଟେ ସରକାର ବା କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସଂଗଠନ ସସ୍ମିତାଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ସସ୍ମିତା ଦୁନିଆ ଦେଖିପାରନ୍ତା ବୋଲି କହିଛନ୍ତି ଗ୍ରାମବାସୀ। କିଡ୍ ନେଲେ, ଭଦ୍ରକ ନେଲେ, କଟକ ନେଲେ, ଭୁବନେଶ୍ୱର ନେଲେ, ନେଇକି ଗରିବ ପିଲାଟା ଅଛି, ଅନ୍ଧ ଛୁଆଟା ଜନ୍ମରୁ ମା ପେଟରୁ ଜନ୍ମ ହେଇକି ଅନ୍ଧ ହେଇକି ଆସିଛି, ଆଉ ସେ ମେଡ଼ିକାଲ ଯାଇ ତାଙ୍କ କତିର ଘରେ ଖଟିଲେ ଖାଇବେ, ଆଉ ପର ମଜୁରୀର କାମ କରୁଛନ୍ତି ସେମାନେ, ଆମେ ଟିକେ ସାହାଯ୍ୟ ଚାହୁଁଛୁ ଆଉ। ଜନ୍ମଠୁ ଦୁନିଆ କ'ଣ ଦେଖିନି ସସ୍ମିତା, ବାପ ମା ବହୁ ଚେଷ୍ଟା କରି ଝିଅକୁ ଆଖି ଦେଖିବା ପାଇଁ ବହୁବାର ଚେଷ୍ଟା କରିଛନ୍ତି, ହେଲେ ଅର୍ଥ ସାଜିଛି ବାଧକ। ଜୀବନ ଦୁନିଆ ଆରମ୍ଭ ପୂର୍ବରୁ ସସ୍ମିତା କିପରି ଭଲ ଭାବରେ ଦେଖିପାରିବ, ଏଥିପ୍ରତି ବାପା ମାଆଙ୍କ ଆଖିରେ ଆଖିର ସ୍ୱପ୍ନ, ଏଥିପ୍ରତି ସରକାରଙ୍କ ଦୃଷ୍ଟି ପଡ଼ିଲେ ସସ୍ମିତା ଦୁନିଆ ଦେଖିପାରିବ। ଚାନ୍ଦଲୁ ଭାଗରେ ସେଠି ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।